ତ ବିନାଶ୍ରୟ ନ ବିଦ୍ୟନ୍ତି କବିତା ବନିତା ଲତା ଯେ ମୁଁ ଟିକେ ଗୀତ ଫିତ ଗା ଗି କରିଥାନ୍ତି ଯେ, କିନ୍ତୁ ଆଜି ଯନ୍ତ୍ରପାତି ନାହିଁ। ତଥାପି ସିଧା ଠିଆ। ସବୁ ଜାଗାରେ ମୁଁ ଗଲେ ଆମ ଓଡ଼ିଶାରେ ଗୋଟେ ଗୀତ ଗାଇବା ଲାଗି ଚେଷ୍ଟା କରେ, ମାଟିର କଥା। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। 12 ମାସରେ 13 ପର୍ବ ଯେଉଁ ମାଟିରେ ହୁଏ, ସେ ମାଟି ନାଁ ହେଉଛି ଓଡ଼ିଶା ଏବଂ ମୁଁ ଗର୍ବରେ କହୁଛି, ମୁଁ ଜଣେ ଓଡ଼ିଆ। ଆଜି ଯେଉଁ ପର୍ବ ପାଇଁ ଏ ଏଡ଼େ ବଡ଼ କାର୍ଯ୍ୟକ୍ରମ, ଏ ଯେଉଁ ବାଲିଯାତ୍ରା, ବହୁତ ଲୋକଙ୍କ ଭିତରେ ଆଇଡ଼ିଆ ଏଇଠି ବୋଧେ 100 ଜଣଙ୍କୁ ଯଦି ପଚାରିବେ, 80 ଜଣ କହିପାରିବେ ନାହିଁ ଆକୁ ବାଲିଯାତ୍ରା କାହିଁକି କୁହାଯାଏ। ଯଦି କହିବେ, ଗୋଟେ ଉତ୍ତର ଦେବେ ଆପଣ, ହଁ କି ନା କହିବେ? ଆଜ୍ଞା, ବାଲି ଉପରେ ହୁଏ ବୋଲି ଆକୁ ବାଲିଯାତ୍ରା କହନ୍ତି। ହଁ ନା ନା? ହଁ ନା? ହଁ ନା? ଆକ୍ଚୁଆଲି ପୁରୁଣା ଯୁଗରେ ସାଧବ ପୁଅମାନେ ଜାଭା, ସୁମାତ୍ରା ଏବଂ ବାଲି ଦ୍ୱୀପକୁ ଯାଉଥିଲେ, ବାଲିକି ଯାତ୍ରା କରୁଥିଲେ ବୋଲି ବାଲିଯାତ୍ରା। ଅଧା ଲୋକଙ୍କୁ ପଚାରିବ, କହିବେ ବାଲି ଉପରେ ହୁଏ ବୋଲି ବାଲିଯାତ୍ରା। ଆକ୍ଚୁଆଲି ଆଗେ ସିଆଡ଼ିକି ଯିବା, ମୁଁ ତା ପୂର୍ବରୁ ଆଗେ ଟିକେ ମେନ୍ ଜାଗା ମୁଣ୍ଡ କଥା ଟିକେ କହିଦିଏ। ଆଜି ବୋଧେ କରୋନା 2 ବର୍ଷ ନ ହେଇଥିଲେ ଏ ଅନୁଷ୍ଠାନକୁ 6 ବର୍ଷ ହେଇଥାନ୍ତା। କଟକର ବାଲିଯାତ୍ରା ଯେମିତି ଏସିଆର ସବୁଠାରୁ ବଡ଼ ମାନେ ବାଣିଜ୍ୟ ମେଳା ବୋଲି କୁହାହେଉଛି, ଭଗବାନ କରନ୍ତୁ, ପ୍ରଭୁ ମଞ୍ଚେଶ୍ୱରଙ୍କର ଆଶୀର୍ବାଦ ରହୁ, ସେ କଟକର ବାଲିଯାତ୍ରା ଠାରୁ ଏ ବାଲିଯାତ୍ରା ଆହୁରି ଆଗକୁ ଯାଉ। ମୁଁ ଯେତେବେଳେ ଆସିକି ପଚାରିଲି, ଯଶବନ୍ତ ଭାଇ ଯିଏ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ପଚାରିଲି, "ଯଶବନ୍ତ ଭାଇ, ଆପଣଙ୍କର ଏଇ କମିଟିର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ?" ମୋତେ କହିଲେ, "ପପୁ ବାବୁ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ।" ମୁଁ କହିଲି, "ଏମିତି କେମିତି ହବ?" କହିଲେ, ମୋତେ କହିଲେ, "କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?" ମୁଁ କହିଲି, "ଲାଙ୍ଗୁଳା ନରସିଂହ ଦେବ।" ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କ'ଣ ମୂଳାର ଚୋପା ଛଡ଼ଉଥିଲେ? କଥାଟା ହେଉଛି, 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ତେଣୁ ଏଡ଼େ ବଡ଼ ଗୋଟେ ଉତ୍ସବ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରାର ମହୋତ୍ସବ କରାହେଉଛି, ଇଏ କେବେ ଜଣେ ଦି ଜଣଙ୍କର କାମ ନୁହଁ। ତେଣୁ 50 ଜଣ, 100 ଜଣ ଲୋକଙ୍କର ମୁଣ୍ଡ ସହଯୋଗ ମିଶିଲା ପରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଇଛି। ତେଣୁ ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ ନାଁ କହିବା ବେଶୀ ଦରକାର ନାହିଁ। ଖାଲି ଏତିକି କହିଦେବେ, ସୁଶାନ୍ତ ଭାଇଙ୍କର କାର୍ଯ୍ୟକ୍ରମ ଇଏ। ତପନ ଭାଇ ଅଛନ୍ତି, ଯଶବନ୍ତ ଭାଇ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଏ ଅଞ୍ଚଳର ହଜାର ହଜାର ଯୁବକ ରେଡ଼ି ଅଛନ୍ତି ଏଇ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ। ତ ସେଇମାନଙ୍କୁ ଉତ୍ସାହ ପାଇଁ, ସେଇମାନଙ୍କୁ ପ୍ରେରଣା ଦେବା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍। ଏଇଟା ସତ କଥା ମୁଁ କହିଲି, କିନ୍ତୁ ତା ଆକ୍ଚୁଆଲି ଭିତିରି କଥାଟା ହେଉଛି ଯେ ମୁଁ କମିଟି ବାଲା ଯେଉଁମାନେ ଡାକିଛନ୍ତି, ତାଙ୍କ ନାଁ ନ କହିଲେ ମୋ ପେମେଣ୍ଟ କାଟିବେ। ତେଣୁ ନା, ତେଣୁ ଟିକେ ଟେକି ଟାକି, ନହେଲେ କହିବେ, "ସାର୍, ଆମେ ପଇସା ଦେଇକି ଡାକିବୁ, ଆମ ନାଁ କହିବୁନି?" କହିଦେବା କଥା। ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ହେଉଛି ବର୍ତ୍ତମାନ ଯେ ସାମ୍ନାରେ ଯେତିକି ବସିଛନ୍ତି ଗୁରୁଜନ, ମୋ ଠାରୁ ବୟସରେ ବଡ଼ ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ୟୁକେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଜୁହାର ହେଉଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବ ନାହିଁ, କିନ୍ତୁ ଟାଇମ୍ ହବ ନାହିଁ। ମୋର କିନ୍ତୁ ରାଣ ଇଚ୍ଛା, ମାନେ ସତରେ ବି ଚିନ୍ତା କରନ୍ତୁ, ମୁଁ ଯଦି ଏଇଖିନା ଓହ୍ଲେଇକି ଗୁରୁଜନ ମାନଙ୍କୁ, "ଭାଇ, ଗୋଡ଼ ଦେଖାଅ, ଭାଉଜ, ଫଡ଼ିଆ କାହିଁ?" ଇଏ ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି, ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ୍। ଟୋକା ମାନେ ସବୁ, ଅ ବାପା, ଓଡ଼ିଶାରେ ତ ବୁଢ଼ା ନାହାନ୍ତି ଏବେ। ନା ନା, ଜାଣିନାହାନ୍ତି, ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି, କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସେ କହିବେ, "ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ବେ, ଆମ ବୟସର ଛୁଆ ବାହା ହେଇନାହାନ୍ତି।" ଇଏ ହେଉଛନ୍ତି ବୁଢ଼ାଙ୍କର କଥା। ଆଉ ଏଇ ଯେତିକି ହାତ ଟେକିଲେ, ସମସ୍ତଙ୍କର ତ ପ୍ରାୟ ଚୁଟି କଳା। ତେଣୁ ସବୁ ଟୋକା ଭାଇମାନଙ୍କୁ ମୋର ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ଆପଣଙ୍କର ହାତ ଅଛି, ଟିକେ ଭଉଣୀମାନେ ହାତ ହଲେଇ ଦିଅନ୍ତୁ ପ୍ଲିଜ୍। ଭଉଣୀମାନେ, ହଁ। ହ୍ୟାଲୋ ବାପା, ହଁ, ଗୋଟେ ଟୋକା ଟେକୁଛି ହାତ। ମାନେ ଏଗୁଡ଼ା ଲିଙ୍ଗ ଜ୍ଞାନର ଅଭାବ। ଭାଇ କହିଲା ବେଳେ ସେତେବେଳେ ଶୁଭୁନଥିଲା ତମକୁ, ଭଉଣୀ କହିଲା ବେଳକୁ ଏଗୁଡ଼ା ଅତିରିକ୍ତ ଯୋଉ କହନ୍ତିନି, ଏଗୁଡ଼ା ଏଇଟା ଅଣୁଗୁରିଆ କହନ୍ତି ଏମାନଙ୍କୁ। ତ 2000 ମାନେ ପୂର୍ବରୁ, ମୁଁ ଯୋଉ 20 ବର୍ଷ 25 ବର୍ଷ ତଳେ ସ୍କୁଲରେ ପାଠ ପଢ଼େଇଲା ବେଳେ ମୋର ମନେ ପଡୁଛି ଯେ ସାର୍ କହୁଥିଲେ, ଏଇଲେ ଟୁନି କହିଲୁ, ସୂର୍ଯ୍ୟ କୋଉ ଦିଗରେ ବାହାରେ? ଇଏ କଣ ଜଣେ ପରେ ଜଣେ ଆଉଛନ୍ତି? ତାଙ୍କୁ କିଏ ପଠଉଛ ନା କଣ? ଆପଣ ଦେଖିବେ, ନେତା ମନ୍ତ୍ରୀ ଭାଷଣ ଦେଲା ବେଳେ ଜଣେ ଜଣେ ଆସି କାନରେ, ନେତା ମନ୍ତ୍ରୀ ଭାଷଣ ଦେଉ ଜଣେ ଆସିକି, ତାମାନେ ବହୁତ ଗପୁଛ, ଲୋକ ପଳେଇଲେଣି। ତେଣୁ ଇଏ ମଝିରେ ମଝିରେ ଆସି ଗୋଟେ ଗୋଟେ, ଭାଇ ବେଶୀ ଗପିବନି ଭାଇ, ପୁଣି ଆଉ ଥରେ ଆସିଲି। ତେବେ ଯାହା ବି ହଉ, 20-25 ବର୍ଷ ତଳେ ସ୍କୁଲରେ ସାର୍ ପାଠ ପଢ଼ିଲା ବେଳେ ଯଦି ଗୋଟେ କୋଉ ଝିଅକୁ ପ୍ରଶ୍ନ କରୁଥିଲେ ଏବଂ ଉତ୍ତର ଜାଣିଥିଲା ସତ୍ତ୍ୱେ ବି ଝିଅଟି ହାତ ଟେକୁନଥିଲା, ଡରୁଥିଲା କାଳେ ମୋ ହାତ ଟାଣି କିଏ ନେଇଯିବ କି। କିନ୍ତୁ ଆଜି 2022 ମସିହାରେ ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଏବଂ 2015 ମସିହା ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଯୋଉମାନଙ୍କ ଘରେ, ହସିଦେଲେ ଆପଣ, ଏଇ ଯୋଉ ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚ୍ଚା କଥା ମୁଁ କହୁଛି, ଛୁଆଙ୍କ କଥା, ଯୋଉମାନଙ୍କ ଘରେ ଭାଉଜ ରାଣ ପକେଇ କହିବେ, 2015 ମସିହା ପରେ ପିଲା ଜନ୍ମ ହେଇଛନ୍ତି, ଏଗୁଡ଼ା ପିଲା ମତେ ନାଗେ ଏଗୁଡ଼ା ଆମ ଘରର ବୁଢ଼ା ବୁଢ଼ୀ ଛୁଆ ହେଇକି ଆଉଛନ୍ତି। ଦେଖିବେ, ମାନେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ ଅଛି, କିଛି କିଛି ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେଣି। ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ, ନ, ସେଇ ସମୟରେ ଛୁଆ କହିବ, ବୋଉ ବୋଉ, ଏଇଟା କ'ଣ? ମାନେ ବାପା ମାଙ୍କର ବିପି ବଢ଼ି ଭାର। ତ ମାଷ୍ଟର ପାଠ ଦେଇକି ଯାଉନୁ, ପାଠ କରିବୁ। ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, କିନ୍ତୁ ସବୁ ଜାଣିଛନ୍ତି। ଏବେକାର ପିଲାଙ୍କ କଥା କହିବି ଏଇଠି 13-14 ଦିନ କହିବି। ବୁଢ଼ାଙ୍କ କଥା କହିବି ଆଜ୍ଞା, 80+ ବୁଢ଼ାଙ୍କ କଥା, ଦୁବ ଘାସ ଆଣିକି ନାକରେ ଗେଞ୍ଜିକି ହସିବେ। ବର୍ତ୍ତମାନ ପରିସ୍ଥିତି ପୁରା ମାନେ ୟାଡୁ ସିଆଡ଼ୁ ହେଇଯାଇଛି। ମାନେ ଭଗବାନ ବି ଟେନସନ୍ ହେଇଗଲେଣି, କେମିତିକା ମଣିଷ ମୁଁ ତିଆରି କରିଥିଲି, ଏ ମଣିଷ ବର୍ତ୍ତମାନ ମୋତେ ଟ୍ୟୁସନ୍ କରିବା ନାଗି ବାହାରିଲାଣି। ଗୋଟେ ଗପ କହିଲେ ଆପଣ ବୁଝିଯିବେ। ଗୋଟେ କାଠୁରିଆ ଥିଲା, ସେ ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଖରାବେଳିଆ ଗୋଟେ ବଡ଼ ଗଛ ଉପରେ ଚଢ଼ିକି କାଠ କାଟୁଛି, ତା ହାତ ଝାଳ ହେଇଗଲା, କୁରାଢ଼ୀଟା ସ୍ଲିପ୍ କରିଗଲା, ତା ହାତରୁ ଖସି ପଡ଼ିଲା। ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ସେ ଗଛରୁ ଉଠି ଆସିଲା, ଦେଖିଲା କୁଆଡ଼େ ଦେଖାହଉନି, ଗାମୁଛା ବଦଳିକି ପାଣି ଭିତରେ ବୁଡ଼ି ବାଡ଼ିକି 45 ମିନିଟ୍ ଖଣ୍ଡେ ଖୋଜିଲା, ସେ କୁରାଢ଼ୀଟା ପାଇଲା ନାହିଁ। ଆଉ ଆସିକି କାନ୍ଦିଲା ବାହାରେ, କହିଲା, ଭଗବାନ, କୁରାଢ଼ୀ ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୁଁ ଏଇନେ କଣ କରିବି ପ୍ରଭୁ, ମୋ ଘର ସଂସାର? ଏତିକି କହିକି କାନ୍ଦିଲା ପାଖାପାଖି 35 ମିନିଟ୍ ଖଣ୍ଡେ। ଆଉ 35 ମିନିଟ୍ ଖଣ୍ଡେ ଯେତେବେଳେ କାନ୍ଦିଲା, ଭଗବାନ ଆଉ ସହିପାଇଲେନି। କହିଲେ, 5 ମିନିଟ୍ 3 ମିନିଟ୍ ହେଇଛି ସିନା ଆମେ ସହିବା, 35 ମିନିଟ୍ ଯେତେବେଳେ କାନ୍ଦିଲା, ଭଗବାନ ଡାଇରେକ୍ଟ ପଳେଇଆଇଲେ ଠଙ୍ଗ। କ'ଣ ହେଇଛି ରେ ବାପା, କାହିଁକି କାନ୍ଦୁଛୁ? ନା ପ୍ରଭୁ, ମୋ କୁରାଢ଼ୀଟା ପାଣିରେ ପଡ଼ିଗଲା। ଆରେ ରହ, ମତେ ଚିହ୍ନି ପାରୁନୁ? ଇଏ କହିଲା, ନା, କିଏ କହିଲା? ନା, ମୁଁ ଭଗବାନ। ଏ ପ୍ରଭୁ, ଜୁହାର ଜୁହାର, ମୁଁ ତମକୁ ଫଟୋରେ ମୂର୍ତ୍ତିରେ ଦେଖିଛି, କେବେ କଞ୍ଚା ଦେଖିନଥିଲି। ପ୍ରଭୁ, ମୋ କୁରାଢ଼ୀ ପାଣିରେ ପଡ଼ିଯାଇଛି। ଭଗବାନ କହିଲେ, ରହ, କହିକି ସେ ପାଣି ଭିତରେ ବୁଡ଼ିଗଲେ, ଗୋଟେ ସୁନାର କୁରାଢ଼ୀ ଖୋଲିଲେ, ପୁରା ସୁନା। କହିଲେ, ଏଇଟା ତୋ କୁରାଢ଼ୀ? ଇଏ ଏମିତି ଦେଖିଲା, କହିଲା, ନା ପ୍ରଭୁ, ଏଇଟା ହଳଦିଆ କଲର ଦେଖାଉଛି, ଏଇଟା ମୋର ନୁହଁ। ଭଗବାନ କହିଲେ, ସୁନାଟାକୁ ହଳଦିଆ କହୁଛି? ରଖିଦେଲେ। ପୁଣି ବୁଡ଼ିଗଲେ, ଗୋଟେ ହୀରାର କୁରାଢ଼ୀ ଖୋଲିଲେ, ପୁରା ହୀରା। କହିଲେ, ଏଇଟା ତୋର? ଇଏ କହିଲା, ପ୍ରଭୁ, ତମେ ଫାଷ୍ଟ ଛୁଇଁଲ, ତମେ ଭଗବାନଟି, ମତେ ଲାଗୁଛି ବାଥରୁମରେ ସାବୁନ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଯାଇଛି। ଇଏ କହିଲେ, କାହିଁକି? ନା, ଏଇଟା ପ୍ରଭୁ କାଚଟା। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ଆବେ ତୋ କୁରାଢ଼ୀ କେମିତି? ନା ପ୍ରଭୁ, ଏମିତି କାଠ ବେଣ୍ଟ ନାଗିଛି, ଅଗଟା ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢ଼ୀ କାହାକୁ କୁହନ୍ତି, ର ଆଣୁଛି। କହିକି ବୁଡ଼ିଗଲେ, ତା ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ, ଏଇଟା ତୋ କୁରାଢ଼ୀ? ଇଏ କହିଲା, ହଁ ପ୍ରଭୁ। ଇଏ କହିଲା, ଭଗବାନ, ମତେ ଖାଲି ଗୋଟେ କଥା କୁହ, ମୁଁ 45 ମିନିଟ୍ ବୁଡ଼ିକି ଘାଣ୍ଟିଲି, କୁରାଢ଼ୀ ପାଇଲିନି, ତମେ କ'ଣ ଥରେ ଥରେ ବୁଡ଼ୁଛ, ଗୋଟେ ଗୋଟେ କୁରାଢ଼ୀ ଧରିକି ଆସୁଛ, ତମେ କୋଉଠୁ ପାଇଲ? ଭଗବାନ କହିଲେ, ମୁଁ କୁରାଢ଼ୀ କେମିତି ପାଇଲି ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ମିଛ, ଲାଞ୍ଛନା, ଟାଉଟରି ସବୁଆଡ଼େ ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ନିଷ୍ପାପ ମଣିଷ ପାଇଲି, ମୁଁ ଖୁସି। ଯା, ତତେ ତିନିଟା ଯାକ କୁରାଢ଼ୀ ଦେଇଦେଲି, ନେଇଯା। ଏ ସୁନା କୁରାଢ଼ୀ ନେଇଯା, ହୀରା କୁରାଢ଼ୀ ନେଇଯା, ତୋଟା ବି ନେଇଯା। ଇଏ ଗପ ଆପଣ ଆଗରୁ ଶୁଣିଥିଲେ କି? ଆଉ ହଁ, ମୁଁ ମୂର୍ଖ କ'ଣ ସେଇ ଗପ କହିକି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେଇ ଯୋଉ କାଠ କଟା ଲୋକଟି ତା ଘରୁ ପଖାଳ ପାଣି ଖାଇ ଦେଇକି ସକାଳୁ ଯାଉଛି କାଠ କାଟିବା ଲାଗି, ଜଷ୍ଟ ଦୁଆର ମୁହଁ ଡେଉଁଛି, ହଠାତ୍ ସ୍ତ୍ରୀ ଡାକିଲା, ଟିକେ ଶୁଣିବ। ଯେଉଁମାନେ ବାହା ହେଇଛନ୍ତି, ବଢ଼ିଆ କଥାଟେ ମାର୍କ କରିବେ। ସ୍ତ୍ରୀ ମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି। ତମେ ସକାଳୁ ଗୋଟେ ନିଶ୍ୱାସ ଫିଶ୍ୱାସ ଦେଖିକି ଠାକୁର ଫାକୁର ଜୁହାର ହେଇକି ଯାଉଥିବ, ଅଟକେଇବେ, ଶୁଣିବ। କ'ଣ ହେଲା? ପିଆଜ ଆଣିବ। ଆସିଲା ବେଳେ ଟ୍ୟୁସନ ସାର୍ କହିଥିଲେ ପଇସା ଦେବା କଥା, ଗଲା କାଲି ଦେଲନି, ସିଏ ମୁହଁ ଶୁଖେଇଥିଲେ। ଏଇଗୁଡ଼ା ହଉଛି କଥା। ଦିନ ରାତି ମୁହଁ ଯୋଡ଼ିକି ଥିଲେ କହିପାରୁନ ତମେ। ଇଏ ଯେତେବେଳେ ବାହାରୁଛି କାଠ କାଟିବା ଲାଗି, ସ୍ତ୍ରୀ କହିଲା, ଟିକେ ଶୁଣିବ। ଇଏ କହିଲା, କ'ଣ? ନା, ଏଇ ଛୁଆ ତ ସ୍କୁଲ ପଳେଇଲେଣି, ଚାଲ, ମୁଁ ତମ ସାଙ୍ଗରେ ଜଙ୍ଗଲକୁ ଯିବି। ଇଏ କହିଲା, କାଠ ବୋହିବା ନେଇକି ମାଲ ମିଳିଗଲା, ଆଉ ଚାଲେ। ଯୋଉ ଗଛରୁ ତା କୁରାଡ଼ି ଖସିଥିଲା, ଏଇଟା ଜାମୁକୋଳି ଗଛଟା। ଇଏ ଯେତେବେଳେ ସ୍ୱାମୀ ଚଢ଼ିଗଲା କାଠ କାଟିବ ବୋଲି, ସ୍ତ୍ରୀ କହିଲା, ଏଇ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ, ମୁଁ ଖାଏ। ସ୍ୱାମୀ ଡାଳକୁ ଏମିତି ହଲେଇ ଦେଲା, ଡୁପ୍ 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 ତଳେ ପଡ଼ିଗଲା। ସ୍ତ୍ରୀ କହିଲା, ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି, ମୁଁ ଭଲ ଦିଅ। ସ୍ୱାମୀ କହିଲା, ତାହେଲେ ପଣତ କାନି ଦେଖା, ମୁଁ ପକଉଛି। ସ୍ୱାମୀ ଉପରୁ କୋଳି ପକଉଛି, ସ୍ତ୍ରୀ, ରୁହ ଏଇଠି, ହଁ ଏଇଠିକି ଦିଅ, ଓ ହୁଁ କୋଉ କୋଉ ସା ସ୍ତ୍ରୀଟା ଗଳିଗଲା ସେଇ ଗଡ଼ିଆ ଭିତରେ। ଇଏ ସାଙ୍ଗେ ସାଙ୍ଗେ ଦେଖିଲା ସ୍ତ୍ରୀ ନାହିଁ, ପଳେଇଲା। କହିଲା, ହଇଓ ଭଗବାନ, ତମେ ସେଦିନ ମତେ ବାହାରିକି ଗାଳି ଦେଇଥିଲ, ମୁଁ ତମକୁ କହୁଛି ତମର ବୁଦ୍ଧି ସୁଦ୍ଧି କିଛି ନାହିଁ। ହଇଓ, 100 ଟଙ୍କା 150 ଟଙ୍କା ଖର୍ଚ୍ଚ କରିଥିଲି, ଗୋଟେ କୁରାଡ଼ି ମୁଁ ନେଇ ଆସିଥାନ୍ତି, ମୋ ସ୍ତ୍ରୀଟାକୁ ନେଇଗଲେ, କୁଆଡ଼େ ବୁଡ଼ିଗଲା, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନି, ଇଏ ଭଗବାନ। ଏତିକି କାନ୍ଦିଛି, ଭଗବାନ ଚିହ୍ନା ପଚ ହେଇଛନ୍ତି, ପୁଣି ପଳେଇଲେ। ଠଙ୍ଗ, କଣ ହେଇଛି ତୋର? ନା ପ୍ରଭୁ, ମୋ ସ୍ତ୍ରୀ ବୁଡ଼ିଗଲା। ଆରେ, ତତେ ସେଦିନ ସୁନା କୁରାଡ଼ି ହୀରା କୁରାଡ଼ି ମୁଁ ଦେଇଥିଲି, ମୋ ଉପରେ ଡାଉଟ୍ ଆଣୁଛି ର କହିକି ବୁଡ଼ିଗଲେ। ବିଶ୍ୱାସ କରିବେନି, ସାଇକି ସନି ଲିଓନକୁ ନେଇ ଆଇଲେ। ଆଉ ସନି ଲିଓନ ଏମିତି। ଭଗବାନ ପଚାରିଲେ, ଇଏ ତ ସ୍ତ୍ରୀ, ଦେଖିଲୁ? ଇଏ ଦେଖିଲା ଏମିତି, କହିଲା, ହଁ ଦେଇଦିଅ। ଭଗବାନ କହିଲେ, ମାରିବି କାନ ମୂଳିଆ ଗୋଟେ ଅଭଦ୍ର, 15 ଦିନ ତଳେ ତତେ ସୁନା ହୀରା ଦେଖେଇଲି, ତୁ ମନା କଲୁ, ଆଜି ଗୋଟେ ସୁନ୍ଦରିଆ ସ୍ତ୍ରୀ ଦେଖେଇଲୁ, କହୁଛୁ ମୋ ସ୍ତ୍ରୀ। କହିଲା, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। କ'ଣ ପ୍ରୋବ୍ଲେମ? ନା ପ୍ରଭୁ ଦେଖନ୍ତୁ, ମୁଁ ଇଏ ତ ମୋର ନୁହଁ, ମୁଁ ମନା କରିବି, ତମେ କହିବ, ଏଇ ଏଡ଼େ ସୁନ୍ଦର ଝିଅଟାକୁ ମନା କଲୁ। ପୁଣି ବୁଡ଼ିଯିବ, ଆମ ଓଡ଼ିଆ ହିରୋଇନ ଏଲିନା ଫେଲିନା ଗୋଟେ କାହାକୁ ଆଣିବ। ମୁଁ କହିବି, ନା ପ୍ରଭୁ, ଇଏ ନୁହଁ। ପୁଣି ବୁଡ଼ିଯିବ, ମୋର ସେଇ କାଳି କୁତୁରି ମାଇକିନା ଟିକେ ଆଣିବ। ମୁଁ ତମ ପ୍ରକୃତି ଚିହ୍ନିଛି। ତମେ କହିବେ, ଏ ବଢ଼ିଆ ପିଲା, ଖୁସି ହେଇଗଲି, ତିନିଟା ଯାକ ନେଇଯା, ସମ୍ଭାଳିବ କିଏ? ଚାଉଳ ସିନା ଟଙ୍କାକରେ ମିଳୁଛି, ଡାଲି ରେଟ୍ ଭଗବାନ କେତେ ଜାଣିଛ ତ? ଭଗବାନଙ୍କୁ ଟ୍ୟୁସନ କରିବା ଲାଗି ଇଏ ସମୟରେ ପରିସ୍ଥିତି। ମାନେ ଆଜିକାଲି ଦୁନିଆରେ ପରା କହିଲି, ଯାହା ମୁଣ୍ଡରେ ହାତ ମାରିବେ, ମତେ ଲାଗୁଛି ସିଏ ଗୋଟେ ଗୋଟେ ଜିନିୟସ୍। ଛୋଟ ପିଲାଙ୍କ କଥା କହିବି ଗୋଟେ, ଶୁଣନ୍ତୁ। ପୁରୁଣା କଥା, ତଥାପି ଆପଣଙ୍କୁ ଭଲ ଲାଗିବ। ଏଇ ଯୋଉ ଇଲେକ୍ସନ ଗଲା, ସେ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, କ'ଣ କିଏ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି? କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲେ, ଆଚ୍ଛା ଆଚ୍ଛା ବାପା, ସରକାର କ'ଣ? ବାପା କହିଲେ, ସରକାର ଜାଣିନୁ? ଆରେ, ଇଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ଦେଶ କ'ଣ? ବାପା କହିଲେ, ଛେନା କଦଳୀ, ତୁ ତ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କ'ଣ ବୁଝେଇ ମୁଁ? ତତେ ଉଦାହରଣ ଦଉଛି, ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ଟଙ୍କାଟା ଆସୁଛି, ତାକୁ କିଏ ଖର୍ଚ୍ଚ କରୁଛି? ପୁଅ କହିଲା, ମୋ ବୋଉ। ନା, ତ ବୋଉ ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ନା, ସିଏ ହେଲା କର୍ମଚାରୀ, ବୁଝିଲୁ? ପୁଅ କହିଲା, ବାପା ବଢିଆ। ଆଉ ତମେ ଟଙ୍କା ନେଇ ଆଇଲ, ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କଲା, ସିଏ ସରକାର, ଚାକରାଣୀ ନେଇଗଲା, ସିଏ କର୍ମଚାରୀ, ମୁଁ କ'ଣ ନାଥିଆ? ମୁଁ କ'ଣ ଏ ଘରେ କେହି ନୁହଁ? ବାପା କହିଲେ, ଏବେ ରାଗୁଛୁ କାହିଁକି? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ୍ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ଶୋଇଛନ୍ତି। ସେ ଯୋଉ ବଡ଼ଟା, ଯିଏ ବାପା ପାଖରୁ ବୁଝୁଥିଲା, କ'ଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଅଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ, ସେଇ ଘରୁ ଫୁସୁର ଫାସୁର ଶୁଭୁଛି। ବୁଝିଗଲା ବାପା ସେଇଠି। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ, ଆଜିକାଲି ଆ ପିଲାଙ୍କର ମୁଣ୍ଡ ଦେଖନ୍ତୁ, ସମସ୍ତେ ଯେତେବେଳେ ଟିଭି ରୁମ୍ରେ ବସିଛନ୍ତି, ଡ୍ରଇଂ ରୁମ୍ରେ, ପୁଅ ଯାଇକି ବାପାକୁ କହିଲା, ବାପା, ତମେ ସିନା କାଲି ମୋତେ ବୁଝେଇଥିଲ ଦେଶ କ'ଣ, ସରକାର କ'ଣ, କିନ୍ତୁ ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇଛି। ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା, ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହେଉଛନ୍ତି ଆଜିକାଲିଆ ଯୁବପିଢ଼ିଙ୍କ, ଇଏ ଛୋଟ ପିଲାଙ୍କର ପରିସ୍ଥିତି। ପୋକ ପୋକ ଗୋଟେ ଟାର୍ଗେଟ କରି ପାଟିରେ ଚେଷ୍ଟା କରୁଥିଲା, ପାରିଲାନି, ଆଖିରେ ପଶିଗଲା, ତଥାପି ସକ୍ସେସଫୁଲ। ମାନେ ଛୋଟ ପିଲା ଏଇଆ ଗୋଟେ ଗୋଟେ ତ ବୁଦ୍ଧି ଲଗାଉଛନ୍ତି ଯେ ମାନେ ମୁଣ୍ଡ ଖରାପ ହେଇଯିବ। ନବମ ଶ୍ରେଣୀ ପରୀକ୍ଷା ଦେଇଛି ପୁଅ, ଜଷ୍ଟ ପରୀକ୍ଷା ଦବ, କରୋନା ବେଚ୍, ତା ପର ବେଚ୍। ଏଗୁଡ଼ା ପାଠଶାଠ ଟୋଟାଲି ଗୋଟେ ଆନ୍ଧ୍ରା ମେଟ୍ରିକ ସାଙ୍ଗରେ ସମାନ, ଯୋଉଟା କୋଭିଡ ବେଚ୍ରେ ପାସ୍ କଲେ। ସେଗୁଡ଼ାକର ସାର୍ଟିଫିକେଟ୍ ଆଗକୁ ଭ୍ୟାଲିଡ୍ ହବ କି ନାହିଁ ମୋର ଡାଉଟ୍। ମୋ ପୁଅ +2 ପାସ୍ କରିଛି ସେଇଥିରେ, ମାନେ କୋଭିଡ ବେଚ୍। ତ ତାପରେ ଗୋଟେ 9 କ୍ଲାସ୍ ପିଲା ଆସି ଘରେ ବୋଉକୁ କହିଲା, ଲୋ ବୋଉ, ସାର୍ କହିଛନ୍ତି କାଲି ସାହିତ୍ୟ ପରୀକ୍ଷା ହବ ଆଉ ରଚନା ପଡ଼ିବ। ରଚନା କ'ଣ କହିଲେ? ଏଇ ଯେଉଁ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ନବମ ଶ୍ରେଣୀରେ ପାଠ ପଢ଼ିଲୁନି, ତୁ ଜାଣିନାଉ ରଚନା କ'ଣ କହୁଛୁ ସିଦ୍ଧାନ୍ତ ରଚନା? ଆବେ, ରଚନା ମାନେ ଏସେ, ଯୋଉ ବିଷୟ ପଢ଼ିଥିବ ତା ଉପରେ ଯାହା ଜାଣିଥିବୁ ଦି ଚାରି ଧାଡ଼ି ଲେଖିଦେବୁ, ଆଉ କ'ଣ? ପୁଅ କହିଲା, ମୁଁ ତ ଜାଣିନି ବୋଲି ତୋତେ ପଚାରୁଛି, ତୁ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ, ମୁଁ କହିଦେବି। ପୁଅ କହିଲା, ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ। ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ। ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇ ଆଉ ରଚନା ଲୋ, ଏଇ ଆର ଦେଖେ, କାଲି ଛତା କରିଦେବି କହି ପଳେଇଲା। ଆଉ ପରୀକ୍ଷା ହଲ୍ ଭିତରକୁ ତା ପରଦିନ ପଳେଇ ଯାଇଛି, କ୍ୱେଶ୍ଚେନ୍ ପଳେଇ ଆଇଲା, ପ୍ରିୟ ସାଙ୍ଗ ପଡ଼ି ନାହିଁ। ତା ବାପା କ'ଣ କ୍ୱେଶ୍ଚେନ୍ ତିଆରି କରିଛି? କହିଲା, ମରିଗଲି, ମୁଁ କ'ଣ କରିବି? ଦେଖିଲା ଗାଈର ଆତ୍ମକାହାଣୀ, ଗାଈର ଆତ୍ମକାହାଣୀ। କହିଲା, ଗାଈ କୁଆଡ଼ୁ ପଳେଇଲା? ହଟ୍। ଦେଖିଥିବା ନଈ ବଢ଼ିର ଦୃଶ୍ୟ। କହିଲା, ହେଟା ପ୍ରଦର୍ଶନୀ। କହିଲା, ହେଟା କ'ଣ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ? ବା ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡ଼ିଛି, ସେ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ଆପଣମାନଙ୍କୁ ମୋର। ଗୋଟେ ବଢ଼ିଆ ଜିନିଷ ମାର୍କ କରିବେ, 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ, 25 ବର୍ଷ ତଳେ ସବୁ ପିଲା କହୁଥିଲେ, ମୋ ବୋଉ ବହୁତ ବଢ଼ିଆ, ମୋ ବାପା ବହୁତ ରାଗି, ମୁଁ ବାପାଙ୍କୁ ଡରେ। ହଁ ନା ନା? ଆଜିକା ଦିନରେ ଚ୍ୟାଲେଞ୍ଜ କରନ୍ତୁ, ଗୋଟେ ଏଇ ଅଣ୍ଡା ସାଇଜ 7-8 ବର୍ଷ ଟୁଙ୍ଗୁରୁ, 5-4, ସେଇଭଳିଆ ଗୋଟେ ମାଲକୁ ଡାକିକି ପଚାରନ୍ତୁ ତ ବାପା ଭଲ ନା ବୋଉ ଭଲ, ପ୍ରତ୍ୟେକ ପିଲା କହିବେ, ମୋ ବାପା ମୋ ସାଙ୍ଗ ଭଳିଆ, ମୋ ବାପା ସହିତ ବହୁତ ମିଶେ, ମୋ ବୋଉ ବହୁତ ରାଗି। ଠିକ ନା ଭୁଲ? ଇଏ ଛୁଆ କହିଲା, ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଛି, ପଡ଼ିଛି ବାପା, ଲେଖିଦେବି ନା ଆଉ। କହିଲା, ତା ବୋଉ ଯାହା ଶିଖିଥିଲା ଡିଟୋ ସେଇଆ ଲେଖିଲା। ବାଳୁଙ୍ଗା ତା ମୁଣ୍ଡ ଦେଖନ୍ତୁ, ସାଙ୍ଗ ଜାଗାରେ ବାପା ନଗେଇଦେଲା, ଆଉ ରଚନାଟା ଏମିତି ହେଲା, ମୋ ବାପା ଗାର। ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହେଉଛନ୍ତି ଏବେକାର ଛୋଟ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଟୋକା ମାନେ ହସୁଛ, ହଁ ନା ନା? ପଚାରୁନ କାହିଁକି? କୁହ କାହିଁକି? କାରଣ ତମେ ଭଦ୍ରଲୋକ ମାନେ। ଆଉ ଥରେ ଯେତିକି ଟୋକା ଅଛ ହାତ ଟେକିବ। ଟୋକା ଓ ଭାଉଜ, ରାଣ ପକେଇ କହିବେ, ଯୋଉ ହାତ ଟେକିଲେ ଟୋକା ଗୋଟେ ମଣିଷ ଅବସ୍ଥାରେ ଅଛନ୍ତି ଏଗୁଡ଼ା। ମତେ ନାଗେ ଏଗୁଡ଼ା ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ମାନେ ଏ ଟୋକାଙ୍କ କଥା କହିଲା ମାନେ ଟିକେ ଲଭ୍ ଫବ୍ ଟପିକ୍ ଆସିବ। ଆକ୍ଚୁଆଲି ଟିକେ ପାରିବାରିକ ଲୋକ ଅଛନ୍ତି, ମୋତେ କହିବା ଲାଗି ଇଚ୍ଛା ହଉନି, କିନ୍ତୁ ଟୋକା ମାନେ ଯଦି କହିବ, କହିବି କହିବି। ହଁ, ବାଧ୍ୟ ନ କଲେ ତ ମୁଁ କହିବି। ମୋତେ ଆକ୍ଚୁଆଲି ଘୁଷୁରିକି ଗୋଳି ପାଣି ଶୁଆଏ, ମୋତେ ଟୋକା ପଲ ଭାରି ମ୍ୟାଚ୍। ହଁ, ତେବେ ଗୋଟେ ବହୁତ ଦିନ ତଳେ ଗୋଟେ ପୁରୁଣା କଥା କହୁଛି, ଆପଣଙ୍କୁ ଭଲ ଲାଗିବ। 15-20 ବର୍ଷ ତଳେ ଗୋଟେ ଗୀତ ଥିଲା, ତ ମ୍ୟୁଜିକ୍ ଫ୍ୟୁଜିକ୍ ନାହିଁ, ତଥାପି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। ମହମ୍ମଦ ରଫି ଗୀତ ଗାଇଲା ଭଳିଆ ଆପଣ ଶୁଣୁଛନ୍ତି। ହଁ, ମୁଁ ତେବେ ଏଇ ଗୀତଟି ମୁଁ କାହିଁକି ଏଇଥିପାଇଁ କହିଲି, ଯେତେବେଳେ ଆମର ସାମ୍ପ୍ରତିକ ପରିସ୍ଥିତିରେ ଆପଣ ସିନେମାଟେ ଦେଖିବେ କି ଗୀତଟେ ଶୁଣିବେ, ଜାଣିବେ ଯେ ସେଇଟା ପ୍ରେଜେଣ୍ଟ ଟାଇମିଂର ଗୋଟେ ରିଫ୍ଲେକ୍ସନ୍। ଦେଖିବେ, ଅମିତାଭ ବଚ୍ଚନ ଗୋଟେ ସମୟରେ ଏମିତି ଢିଲା ପ୍ୟାଣ୍ଟ ପିନ୍ଧୁଥିଲେ, ତାହେଲେ ସେତେବେଳେ ସେଇଟା ସମାଜରେ ସମସ୍ତେ ପିନ୍ଧୁଥିଲେ ବୋଲି ସିଏ ପିନ୍ଧିଲେ। ତ ଏଇ ଗୀତଟା ଯେତେବେଳେ ଲେଖା ହେଇଥିଲା 20 ବର୍ଷ ତଳେ, ସେତେବେଳେ ଲେଖା ହେଇଛି ଯେ ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ ଭାବୁଛି ବେଶୀ। ଏବେ ତ ଟୋକାଙ୍କୁ ଚିଠି ମାନେ କହିଲେ ବୁଝିପାରିବେନି। ତ ସେତେବେଳେ ଗୋଟେ ଚିଠି ଲେଖିବା ଲାଗି ଟୋକାଙ୍କୁ ଟାଇମ୍ ଲାଗୁଥିଲା। 20 ବର୍ଷ ତଳେ ରାତି 11ଟା ବାଜିଲାଣି, ଘରେ ତ ସବୁ ଶୋଇପଡ଼ିଲେଣି। ଟୋକା ଝିଅକୁ ପ୍ରଥମ ଥର ପାଇଁ ଚିଠି ଦେବ, 1.5 କିଲୋ ଖଣ୍ଡେ କାଗଜ ଧରିକି ଚିଠି ଲେଖା ଆରମ୍ଭ ହଉଥିଲା, ପ୍ରିୟେ ଜାଣିବ। ତାପରେ ସେ ଚିରିଦବ, ନା ମୁଁ ପ୍ରିୟ ହେଇନାହିଁ, କାହିଁକି ପ୍ରିୟ ଲେଖିବି? ପୁଣି ଆଉ ଗୋଟେ କାଗଜ ଆସିବ, ଲେଖିବ ପ୍ରିୟେ ଜାଣିବ, ନା ଚୁମୁକି ଜାଣିବୁ, ନା ମୁଁ ତ ଜଣେଇ ନାହିଁ, ସିଏ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଏଇମିତି। ତାପରେ ଚୁମୁକି ଲେଖିବାର କାରଣ ଏଇକି ଯେ ଯଦି ଆପଣମାନଙ୍କ ଭିତରେ କିଏ ସିନିୟର ପ୍ରେମିକ ଥିବେ, ଆପଣ ଜାଣିଥିବେ, ପ୍ରେମ ଚିଠିରେ ସାହିତ୍ୟ ଏମିତି ଲେଖାଯାଏ, ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ଚୁମୁକି ଲେଖିବାର କାରଣ ଏହିକି ଯେ ତାପରେ ହୃଦୟରେ ଏଇ ନିଭୃତ କଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ୍ ପ୍ଲଟରେ ବାଉଣ୍ଡରୀ ୱାଲ ବୁଲେଇକି ରଖିବ। ସକାଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର ତା ବୋଉ ରଖିଥିଲା, ଦେଖିବେ ଲେଖିଥିବେ, ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର। କିରେ ପରା, ପର୍ବତ ଉପରେ ଗଛ ପତର ଲେଖୁନ, ପର୍ବତ ଉପରେ ପଥର ନା ଆଚାର ପର୍ବତ। ଏଇ ଭିତରେ କୋଉଠି ଅକ୍ଷର ହଲିଗଲା, କାଗଜ ଚେଞ୍ଜ, କୋଉଠି କାଳି ସରିଗଲା, କାଗଜ ଚେଞ୍ଜ। ଏମିତି 8 କିଲୋ ଖଣ୍ଡେ କାଗଜ ସାରି ସାରିଲା ପରେ ଫାଇନାଲି ଚିଠିଟା ଇତି ତମର ମୁଁ ପପୁ। ନା, ପୁଣି ଚିରିବେ। କାହିଁକି? କ୍ୟାଣ୍ଡିଡେଟ୍ ଧରା ପଡୁଛି। ଯଦି ଇନକେ ସେ ଝିଅ ପାଖରୁ ଚିଠି ପାଇଗଲା, ବାପା ଏ ପପୁ ମାଡ଼। ତେଣୁ ପୁଣି ଆଉ ଗୋଟେ ଲେଖାଯିବ, ପୁଣି ସେ 2 କିଲୋ ଖଣ୍ଡେ କାଗଜ ଯିବ, ପୁଣି ଲାଷ୍ଟକୁ ଇତି ତମର, ଇତି ତମର, ଇତି ତମର ମୁଁ। ମୁଁ କି କେହି ନାହିଁ। ଯଦି ବି ଝିଅ ପଢିଲା ବେଳେ ବାପା ଦେଖିଦେଲା, ଏଇ ପିଙ୍କି, ମୁଁ କିଏ? ଝିଅ କହିବ, ବାପା ମୁଁ ବି ଜାଣିନି ମୁଁ କିଏ। କିନ୍ତୁ ତାପରେ ବି ସେ ଚିଠି ଚିରିବେ। କାହିଁକି ନା ଯୋଉ ମିଡିଏଟର ହାତରେ ଦେବେ, ସିଏ ଯଦି ମୁଁ କହିକି ମାଲ ନେଇଗଲା। ତାପରେ ଏମିତି 8 କିଲୋ 11 କିଲୋ ଖଣ୍ଡେ କାଗଜ ସରିଲା ପରେ ଫାଇନାଲ ଚିଠି ଲେଖା ହବ। 20 ବର୍ଷ ତଳେ ଚିଠି କେମିତି ଦିଆ ହଉଥିଲା? ଝିଅ ସିଆଡ଼ୁ କଲେଜରୁ ଆସୁଛି, ଗାଁ ଦାଣ୍ଡରେ ଟୋକା ଯାଉଛି, ଏମିତି ଦେଇଦେଲେ ଗାଁ ଲୋକ ଦେଖି ପକେଇବେ। ତେଣୁ ସିଏ ନର୍ମାଲ ଯିବ, ଟି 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 ଲୋ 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 ଓ ଲୋ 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 ଲୋ। ଦେଖିଦେବେ ଝିଅ ପାଖ ପହଞ୍ଚିଗଲାଣି, ଏମିତି ଦେଇ ହବ ନାହିଁ। ହଠାତ୍ ଟୋକାର ଆଣ୍ଠୁ କୁଣ୍ଡେଇ ହବ, ଟି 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 ଟି। ଚିଠିଟି ପକେଇ ଦେଇ ଝିଅ ଦେଖୁଛି ନାହିଁ, ତିରି ତିରି ରି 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 ରି। ଯଦି ଝିଅ ଦେଖିଲା, ଟୋକା ଧାଇଁବ 2 କିଲୋମିଟର ଖଣ୍ଡେ, କୋଉ ଗଛ ପଛ ସନ୍ଧିରୁ ଥାଇକି ଦେଖିବ ଝିଅର ରିଏକ୍ସନ। ଯଦି ଝିଅ ପାଦ କୁଣ୍ଡଉ କୁଣ୍ଡଉ ଚିଠି ଉଠିକି ପଡ଼ି ଦେଇକି ହସିଦେଲା, ମାରାଣ ପ୍ରେମ ହେଲା। 9 ମାସ ଲାଗିଥିବ, 11 କିଲୋ କାଗଜ ଯାଇଥିବ। ଏଇଟା ହଉଛି ଏଜୁକେଟେଡ୍ ପ୍ରେମ, ଏଜୁକେଟେଡ୍ ଚିଠି ପିଟି। ଆଉ ଟିକେ ଯିବା, ବିନା ଶିକ୍ଷାରେ ଗାଁରେ ପ୍ରେମ। ଝିଅ ବୋଉ ସହିତ ପୋଖରୀ ଆଡ଼ରୁ ଗାଧେଇକି ଆସୁଛି, ଟୋକା ଇଆଡ଼ୁ ଗୁଡ଼ାକୁ ଘଷିକି ଯାଉଛି ନୁଙ୍ଗି। ଝିଅର ବୋଉ ପାରେଇଗଲା, ଝିଅ ଜଷ୍ଟ ପାରଉଥିବ, ଟୋକା ପିଙ୍କି ଟିକେ ରହ। ଆଚ୍ଛା, ଝିଅ ତ ଜଷ୍ଟ ପୋଖରୀ ଆଡ଼ରୁ ଆସିଲା, ଅଟିକି ପାରୁନା, ସିଏ ଯାଉଛି, ପିଙ୍କି ତତେ କହିଲି ପରା ରହ ରହ ରହ, ପିଙ୍କି ରହୁନୁ କହିଲେ। ସେ ଝିଅ କିନ୍ତୁ ସେଇଠି ପୋଖରୀ ଆଡ଼ରେ କପଡ଼ା ଚିପୁଡୁ ନଥିଲା, ସେଇଠି ଅଟିକିକି, କଣ ହେଇଛି ଶୀଘ୍ର କହ ଗୌରା। ଟୋକା 4ଟା ବେଳେ ପୋଖରୀ ଆଡ଼େ ଆସିବୁ, 4ଟା ବେଳେ ପୋଖରୀ ଆଡ଼େ ଆସିବୁ କି? ହର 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 ହର। ଝିଅ, ହଁ ଆସିବି ଯେ, ବୋଉ ଥିବ, କଣ କରିବା କହିଲୁ? ଝାଡ଼ା ଯାଉଛି କହି ସେପଟକୁ ପଳେଇବ, ମୁଁ ଆମ୍ବ ବଗିଚାରେ ଅଛି। ଏତିକି ଯୋଉ କହିଦେଲା, ଝିଅ ଶୁଣିକି ପଳେଇବ। ଟୋକା ଛାତିରେ ସେଇ ସମୟରେ ହାତ ଦେବେ ଆପଣ, ଲାଗିବ ପଲସର ଡିଟିଏସ୍ଆଇ 220 ଇଞ୍ଜିନ୍। ମାନେ ଏତିକି ଟେନସନରେ ଏତିକି ଝିଅ ପୁଅ କଥା ହଉଥିଲେ 20 ବର୍ଷ ତଳେ। ଏବେ ଏଇ ଯୋଉ ଅଣୁଗୁରିଆ ହାତ ଟେକିଲେ, ଆଉ ଇଏ ଗୋଟେ ମୋବାଇଲ ଧରୁଛନ୍ତି, ତା ନାଁ ବର୍ତ୍ତମାନ ଜିଓ। ଭଗବାନ କମ୍ପାନୀ କରିକି ଦେଇଛି ଜେ I ଓ, ଇଏ ମଝିରେ ଗୋଟେ ଏଇଚ ଲଗେଇକି ତାକୁ ଝିଅ କରିଦେଇଛନ୍ତି ଡାଇରେକ୍ଟ। ମାନେ ଅନଲିମିଟେଡ୍ କଲ୍ ଫ୍ରି, ଘରେ ତ ଫାଙ୍କା ଅଛନ୍ତି, ଆଉ ଚିଠି ଲେଖୁଛି କିଏ? 11ଟା ବାଜିଲା, ଫ୍ରି ଗୋଟେ ଲଗେଇବା। ଆଉ 700222222221। ହ୍ୟାଲୋ ବୁଢ଼ୀ, କିଏ? ମାଉସୀ ନମସ୍କାର। ମାଉସୀ, ପିଙ୍କି ଅଛି କି? କୋଉ ମୁଁ ତ କୋଉ ବାପର ଶାଳିବି? କହିଲା ମାଉସୀ, ହଟ୍, ହେଟା ପିଙ୍କି ଘର ନୁହେଁ, ରିଙ୍କି ଘର। ରଖୁଛି ମାଉସୀ, ରଙ୍ଗ ନମ୍ବର। ଗୋଟେ ରଙ୍ଗ ଲାଗିଲା। 20ଟା ଲଗେଇବ, ଫ୍ରି ଅଛି। 2 2 2 2 1, 2 2 2 2 2, 2 2 2 2 3। ଝିଅ ଉଠେଇଛି ଗୋଟେ ଆଉ। ହ୍ୟାଲୋ, ହ୍ୟାଲୋ। ଟୋକା, ହୁଁ, ହ୍ୟାଲୋ। ଝିଅ, କିଏ? ଟୋକା, ମୁଁ ତୋ ବାପ ନାଁ ଦେଇନି। ମୁଁ କିଏ ବେ? ସେଇ ଯୋଉ ଝିଅ, କେଇ ଯୋଉ ଏଇ ଯୋଉ ସକାଳେ। ଝିଅ କହିବ, "ଶଳା, ମୁଁ ତ 12ଟା ବେଳେ ମାମୁଁ ଘରୁ ଆଇଲି, କିଛି କେହି କାହିଁକି ଚିହ୍ନି ନାହାନ୍ତି।" ତାପରେ ଟୋକା, ଏଇ ତ ତମ ଝିଅଙ୍କର ଗୁଣ ଖରାପ, ସକାଳୁ ଦେଖିବ, 4ଟା ବେଳକୁ ପଚାରିବ କିଏ। ଏମିତି 15 ମିନିଟ୍ ଖଣ୍ଡେ ଗପିବେ। ଗପି ସାରିଲା ପରେ ଝିଅ କହିବ, ଏଇ ଶୁଣ, ତମେ କାହାକୁ ଫୋନ କରିଛ? ଇଏ କହିବ, ତମେ ସାବିତ୍ରୀଟି? ଇଏ କହିବ, ଚପ୍, ମୁଁ ସାବିତ୍ରୀ ନୁହେଁ, ମିତା। ହଉ, ରଙ୍ଗ ନମ୍ବର। ଆପଣ ଭାବେ କଟିଗଲା। ଆଉ ଟୋକା ଝିଅ ପାଇଛି, ଛାଡ଼ିବ? ପୁଣି 5 ମିନିଟ୍ ଯାଇନି, ଆଉ ଥରେ ସେମ୍ କ୍ର କ୍ର। ଝିଅ, ପୁଣି କ'ଣ ହେଲା? ଟୋକା, ମୁଁ ସେଇ ଲାଷ୍ଟକୁ 5 ଚିପିବା କଥା, ଭୁଲରେ 6 ଚିପି ଦେଇଥିଲି, ତମକୁ ନାଗି ଯାଇଛି। ଝିଅ କହିଲା, ଶୁଣ, ସେମିତି ବେଳେ ବେଳେ ମିସ୍ କଲ୍ ଲାଗେ, ଆଉ ଫର୍ଦର ଟାଇମ୍ ମତେ କଲ୍ କରିବନି, ବୁଝିଲ? ଏଇଠି ବୁଝିଲ। ହଠାତ୍ ଟୋକା, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କଣ୍ଠ ବଢିଆ କହିଦେଲା, ଝିଅ ଯୋଉ ଥିଲା, ବୁଝିଲ, ଶୁଣିଦେଲା କଣ୍ଠ ବଢିଆ। ତାପରେ, ସତରେ କାହା ଭଳିଆ ନାଗିଲା ମୋ କଣ୍ଠ, ଲତା ମଙ୍ଗେଶକର ନା ଅସୀମା ପଣ୍ଡା? ଏଇ ଯୋଉ ଝିଅ କିତି କିତି ଖେଳିଲା, 4 ଦିନ ଛାଡ଼ିଦବ। 4 ଦିନ ପରେ ଦେଖିବ, ଘରେ ସମସ୍ତେ ଶୋଇ ପଡ଼ିଥିବେ, ରାତି 11:30 ବେଳକୁ ପାଣି ଟାଙ୍କି ସାଇଡରେ ଝିଅ ପିଲିକିଟି ପିଲିକିଟି ପିଲିକିଟି। ଆଉ ଇଏ ଟୋକା ଦିନରେ, ଏଇ ଟୋକା ପଲଙ୍କୁ କହିବ, ହେଇଠି ଯା ପରିସ୍ରା କରିକି ଆସିବୁ। ଦିନରେ ଏମିତି ଯିବେ, ଛି, ଇନଫେକ୍ସନ ହେଇଯିବ, କୁଆଡ଼େ ପଠେଇଲୁ। ଦିନରେ ପରିସ୍ରା କରିବା ନାଗି ଯିବେ ନାହିଁ, ରାତି 3:30 ବେଳେ ସେଇଠି ଶୋଇକି ଗପୁଥିବେ। ହେଲୋ, କ'ଣ ଖାଇଛ? ହୁଁ, ବରା ଆଉ ପିଆଜ। ହଁ, ପିଆଜ ବାସନା ଆସୁଛି। ମୋବାଇଲରେ ବାସନା ହବ ତାଙ୍କୁ। କ'ଣ କହିଲ?